ପଡ଼ିଲା ନରେନ୍ଦ୍ର ମୋଦି କହିଲା ବର୍ଷକୁ ମୁଁ କୋଟିଏ ଚାକିରି ଦେବି, ଦୁଇ କୋଟି ଦେବି, କୁଆଡ଼େ ଗଲା ସେ ଦୁଇ କୋଟି ଚାକିରି? ରାଜ୍ୟ ସରକାର କହିଲେ ନବୀନ ବାବୁ 2 ଲକ୍ଷ ଲୋକଙ୍କୁ ଦେବି ପ୍ରତି ବର୍ଷ, ତାଙ୍କର 50 ଲକ୍ଷ ଲୋକ ଚାକିରି ଦେଇଦେଲେ, ତାହେଲେ ଏତେ ବୁଲୁଛନ୍ତି କାହିଁକି? ଏତେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରି କାହିଁ କରିଛନ୍ତି? କ'ଣ ପାଇଁ କରିଛନ୍ତି? କୁଆଡ଼େ ଗଲା ଚାକିରି? ଏ କେଉଁଠି କିଏ ରିଟାୟାର୍ଡ କଲା? 5-10ଟା ପୋଲିସ, 5-10ଟା ଡାକ୍ତର, 5-10ଟା ଦେଖେଇ ଦେଉଛନ୍ତି କ'ଣ ନା ଆମେ ଆପାର୍ଟମେଣ୍ଟ ଦେଲୁ? ହଁ, ଏଇଟା ୟୁଜୁଆଲ୍, ରିଟାୟାର୍ଡ କଲେ ଦିଆଯାଏ ସବୁ ସରକାର ବେଳେ, ଆଖରି ବେଳେ ନୁହଁ, ଇଏ ଗୋଟେ ଦେଖେଇ ହେଉଛନ୍ତି ଆମେ ଏତେ ଜଣଙ୍କୁ ଆପାର୍ଟମେଣ୍ଟ ଦେଲୁ। ଏ ରିଟାୟାର୍ଡ କେଉଁଠି ତମେ କୋଟା ଫୁରେଇଲ? ପୋଲିସରେ ଖାଲି, ଡାକ୍ତର ଖାଲି, ୱେଷ୍ଟ ଖାଲି, ଇଞ୍ଜିନିୟର ଖାଲି, ଜୁନିୟର ଇଞ୍ଜିନିୟର ଖାଲି, କ'ଣ ଏ କଥା? ଆଉ BA MAକୁ ଆମେ ହିସାବକୁ ନେଉନୁ, ଲକ୍ଷ ଲକ୍ଷ ଖାଲି ଚାକିରି ନାହିଁ, ମାଟ୍ରିକ ଅଣ୍ଡର ମାଟ୍ରିକ ହିସାବ ନାହିଁ, ଲକ୍ଷ ଲକ୍ଷ ଲୋକ ବେକାର ବୁଲୁଛନ୍ତି। ସରକାର ତ କିଛି ଯୋଜନା ତାଙ୍କ ପାଇଁ ନାହିଁ, କିଛି ନାହିଁ, କେବଳ ସେ ନିଶା ଖାଇ ବୁଲୁଛନ୍ତି, ବ୍ରାଉନ ସୁଗର, ଗଞ୍ଜେଇ, ମଦ, ଡେଲି ମର୍ଡ଼ର ଯେଉଁ ପେପରରେ ବାହାରୁଛି, ଡେଲି ମର୍ଡ଼ର, ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଆକୁ କଣ୍ଟ୍ରୋଲ କ'ଣ କରିବେ? ପୋଲିସ ତ କର୍ମଚାରୀ ନାହାନ୍ତି। ଦାରୁଣ ଦୁଃଖ, ଏ ଅପାରଗ ସରକାର ଗୋଟେ ଚାଲିଛି ଓଡ଼ିଶାରେ, ଇଏ ଲୋକଙ୍କ ଜୀବନ ଯେଉଁ ଯାଉଛି ସେଥିପାଇଁ ଦାୟୀ ଏ ସରକାର।